ଏତେ କଷ୍ଟ କରିକି ସକାଳୁ ଟିକେ ବାଡ଼ିଆଡ଼େ ବୁଲତେ ନ ଆସିଲେ ଟିକେ ବି ଭଲ ଲାଗେନି। ତ ସେଇଥିପାଇଁ ସକାଳୁ ପଳେଇ ଆସିଥିଲି ବାଡ଼ିକୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ରଖିଥିଲି ଯେ କିଛି ଗୁଡ଼ା ଗଛରେ ଦଉଡ଼ି ବାନ୍ଧି ଦେଇଥିଲି, ଆଉ କିଛି ଗୁଡ଼ା ଏମିତି ହିଁ ଥିଲା। ଆଜି ଆସିକି ଦେଖିଲା ବେଳକୁ ସବୁ ଗଛରେ ଏମିତି ଫଳ, ତିନିଟା ଚାରିଟା ଫଳ ଲାଗି ରହିଛି। ଦେଖିକି ବହୁତ ଖୁସି ଲାଗିଲା। ତ ସବୁଠୁ ବେଶୀ ଭଲ ଲାଗୁଛି ଯେ ଯାହା ହଉ, ଏଇ ଗଛ ଗୁଡ଼ା ବାନ୍ଧି ରଖିଥିଲି ବୋଲି ତଳେ ଗଡ଼ି ନାହାନ୍ତି। ଆଉ ଗଡ଼ି ଯାଇଥିଲେ ନା, ସେଇ ଯେତିକିକା ଫଳ ହେଇଥାନ୍ତା ସବୁ ଭୂଇଁରେ ଭିଡ଼ିକି ଦାଗ ହେଇଯାଇଥାନ୍ତା। ମୁଁ ଏ ଫର୍ମୁଲାଟା ଆପଣେଇକି ଠିକ୍ କରିଛି ନା ଭୁଲ କରିଛି, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଏଇଟା ଆଗକୁ କରିବି କି ନାହିଁ, ମୋତେ ଜଣାଇବେ। ତ ଯେତେବେଳେ ମୁଁ ଏଇଟା ଫାଷ୍ଟ କଲି, ମୁଁ ଭାବିଲି ବୋଧେ ଖାଲି ଖର୍ଚ୍ଚରେ ହିଁ ଯିବ, କିଛି ଲାଭ ହେବନି। ତ ଆଜି ଯେତେବେଳେ ଆସିକି ଦେଖୁଛି, ଗଛକା ବାନ୍ଧି ରଖିଥିଲି ବୋଲି 3 ଫୁଟରୁ ଆହୁରି ଉଞ୍ଚା ହେଇଯାଇଛି। 3 ଫୁଟ କେତେ, 3.5 ଫୁଟ ଏମିତି ସିଧା କରି ଠିଆ ହେଲେ ବହୁତ ବଡ଼ ବି ହେଇଛି। ଆଉ ସବୁ ଫୁଲରେ ତାର ଫଳ ଧରିଛି। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିଲି। ଆଉ ମୁଁ ଏ ଫର୍ମୁଲା କେମିତି ଲାଗିଛି, ଆପଣମାନେ ନିହାତି ଜଣାଇବେ। ଆପଣମାନେ କେମିତି କରିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏଇଠି ରହିଲି, ରହୁଛି। ଜୟ ଜଗନ୍ନାଥ।